ନମସ୍କାର ନନ୍ହେର ଦର୍ଶକ ବନ୍ଧୁ, ନନ୍ହେ ଚ୍ୟାନେଲ ତରଫରୁ ସମସ୍ତଙ୍କୁ ଦୀପାବଳିର ହାର୍ଦ୍ଦିକ ଅଭିନନ୍ଦନ। ଭାରତରେ ପାଳନ କରାଯାଉଥିବା ପ୍ରମୁଖ ପର୍ବପର୍ବାଣି ମଧ୍ୟରୁ ଦୀପାବଳି ହେଉଛି ଅନ୍ୟତମ। ଏହି ପର୍ବ ମୁଖ୍ୟତଃ ହିନ୍ଦୁ, ଜୈନ, ଶିଖ ଏବଂ ବୌଦ୍ଧ ଧର୍ମର ଜନସାଧାରଣ ପାଳନ କରିଥାନ୍ତି। ଦୀପାବଳି ଶବ୍ଦଟି ସଂସ୍କୃତ ଭାଷାର ଦୀପଃ ଶବ୍ଦରୁ ଉତ୍ପନ୍ନ ହୋଇଛି, ଯାହାର ଅର୍ଥ ହେଉଛି ପ୍ରଦୀପ, ଯାହାକି ଆଲୋକ ପ୍ରଦାନ କରିଥାଏ। ଦୀପାବଳି ହେଉଛି ଅନ୍ଧକାର ଉପରେ ଆଲୋକ, ପାପ ଉପରେ ପୁଣ୍ୟ ଏବଂ ଅଜ୍ଞାନ ଉପରେ ଜ୍ଞାନର ବିଜୟର ଏକ ପ୍ରତୀକ ଅଟେ। ଏହି ପର୍ବ କାର୍ତ୍ତିକ ମାସ ଅମାବାସ୍ୟାରେ 5 ଦିନ ଧରି ପାଳନ କରାଯାଇଥାଏ। ଏହି ଦିନ ପ୍ରଭୁ ଶ୍ରୀରାମ ପତ୍ନୀ ସୀତା ଏବଂ ଭ୍ରାତା ଲକ୍ଷ୍ମଣଙ୍କ ସହ 14 ବର୍ଷ ବନବାସରୁ ଅଯୋଧ୍ୟାକୁ ପ୍ରତ୍ୟାବର୍ତ୍ତନ କରିଥିଲେ। ଆଚ୍ଛା ତ ପିଲେ, ଜାଣିଛ ଦୀପାବଳି ପାଳନ ପୂର୍ବରୁ ଆମେ କ'ଣ ସବୁ ପ୍ରସ୍ତୁତି କରିଥାଉ? ଦୀପାବଳି ପୂର୍ବରୁ ଆମେ ଆମର ଘରଦ୍ୱାର ସବୁ ପରିଷ୍କାର କରିଥାଉ। ଦୀପାବଳି ନିମନ୍ତେ ନାନା ପ୍ରକାରର ପିଠାପଣା ତଥା ବିଭିନ୍ନ ପ୍ରକାରର ମିଷ୍ଟାନ୍ନ ଘରେ ତିଆରି କରିଥାଉ ଏବଂ ଆମେ ଆମ ଘରକୁ ଫୁଲ, ରଙ୍ଗୋଲି ତଥା ଲିଚୁ ଲାଇଟ୍ ଦ୍ୱାରା ସଜେଇଥାଉ। ଦୀପାବଳି ଦିନ ଉତ୍ତର ଭାରତର ଲୋକମାନେ ସନ୍ଧ୍ୟା ସମୟରେ ନିଜ ପରିବାର ସହ ଏକତ୍ର ହୋଇ ମା ଲକ୍ଷ୍ମୀଙ୍କୁ ଧନ ଏବଂ ସମୃଦ୍ଧି ପାଇଁ ପୂଜାର୍ଚ୍ଚନା କରନ୍ତି। ସନ୍ଧ୍ୟାରେ ସେମାନେ ସମସ୍ତେ ନୂଆ ପୋଷାକ ପିନ୍ଧି ପିଠାପଣା ଖାଇ ବାଣ ଫୁଟାନ୍ତି। ସେହିପରି ପଶ୍ଚିମବଙ୍ଗରେ ଲୋକମାନେ ଏହାକୁ କାଳୀ ପୂଜା ମଧ୍ୟ କହନ୍ତି। ଏହି ଦିନ ସେମାନେ ମା କାଳୀଙ୍କର ପ୍ରାତଃକାଳ ଯାଏଁ ଆରାଧନା କରିଥାନ୍ତି। ଓଡ଼ିଶାବାସୀ ମଧ୍ୟ ଏହି ଦିନ ଏକ ଅନନ୍ୟ ନୀତି ଅନୁସରଣ କରିଥାନ୍ତି। ଏହି ଦିନ ସେମାନେ ଝୋଟରେ ନିର୍ମିତ ପିମ୍ପେଇ କାଠିକୁ ଜାଳି ନିଜ ପୂର୍ବପୁରୁଷଙ୍କୁ ଆବାହନ କରି ଭୋଗ ଅର୍ପଣ କରିଥାନ୍ତି। ତାମିଲନାଡୁ ଏବଂ କର୍ଣ୍ଣାଟକରେ ମଧ୍ୟ ଲୋକମାନେ ପ୍ରାତଃକାଳରୁ ଉଠି ସ୍ନାନ ସାରି ଭଗବାନ ତଥା ଘରର ଗୁରୁଜନମାନଙ୍କର ଆଶୀର୍ବାଦ ନିମନ୍ତେ ସୂର୍ଯ୍ୟୋଦୟ ପୂର୍ବରୁ ମନ୍ଦିର ପରିଦର୍ଶନ କରନ୍ତି। ତେବେ ସାଙ୍ଗମାନେ, ଏହି ଦୀପାବଳିରେ ଆମେ କ'ଣ ଭିନ୍ନ କରିପାରିବା? ଆମେ ସ୍ଥାନୀୟ ବିକ୍ରେତାମାନଙ୍କ ଠାରୁ ସ୍ଥାନୀୟ ଉତ୍ପାଦମାନ କିଣିପାରିବା। ଘରର ସଫେଇ କାର୍ଯ୍ୟରେ ପରିବାର ଲୋକଙ୍କୁ ସାହାଯ୍ୟ କରିବା। ନିଜର ଖାଦ୍ୟ ତଥା ଉପହାର ଗୁଡ଼ିକୁ ଅଳ୍ପ ସୁବିଧା ଉପଭୋଗ କରୁଥିବା ଲୋକଙ୍କ ସହ ବାଣ୍ଟିବା ଏବଂ ପରିଶେଷରେ ଏହି ପର୍ବକୁ ନିଜ ପରିବାର ତଥା ନିଜ ବନ୍ଧୁମାନଙ୍କ ସହ ମିଳିମିଶି ପାଳନ କରିବା। ଶୁଭ ଦୀପାବଳି।